ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ମୋର ଭୂମିଷ୍ଠ ପ୍ରଣାମ। ପରମାରାଧ୍ୟା ଜଗজ্ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଭୂମିଷ୍ଠ ପ୍ରଣାମ। ସମସ୍ତ ଦାଦା ମାମାନଙ୍କୁ ମୋର ଅନ୍ତରର ଆନ୍ତରିକ ରାନନ୍ଦିତ ଜୟଗୁରୁ। ଆଶା କରେ ସମସ୍ତେ ଭଲରେ ଅଛନ୍ତି ଏବଂ ତାହା ହିଁ ପରମ ପ୍ରେମମୟଙ୍କ ନିକଟରେ ପ୍ରାର୍ଥନା ଜଣାଏ। ଆଜି ଯେଉଁ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ସେ ବିଷୟଟି ହେଉଛି ପ୍ରେମ। ଏଇ ଦୁଇ ଅକ୍ଷରିଆ ପ୍ରେମ, ତିନି ଅକ୍ଷରିଆ ପ୍ରେମ, ଏଇ ପ୍ରେମଟା ଆମ ଭିତରେ ଆସିବ କିପରି? ସମସ୍ତେ ପ୍ରେମ ପ୍ରେମ କରିକି ବାୟା ହେଉଛୁ। ଯୁଆଡ଼େ ଦେଖିବେ ସେଇଠି ପ୍ରେମର ଗୀତ ଚାଲିଛି, କିନ୍ତୁ ପ୍ରେମଟା କୋଉଠି ଅଛି? କିପରି ଆସିବ ଆମ ଭିତରେ? ଆମେ ପ୍ରେମ କରୁଛୁ, ଆମେ ପ୍ରେମ କରୁଛୁ, ସମସ୍ତେ ପ୍ରେମର କଥା କହୁଛୁ, କିନ୍ତୁ ପ୍ରେମ କରିବା ପୂର୍ବରୁ ପ୍ରେମ କରିବାକୁ ତ ପଡ଼ିବ। ପ୍ରେମର କଥା କହିବା ପୂର୍ବରୁ ପ୍ରେମ କରିବାକୁ ପଡ଼ିବ। ହେଲେ ପ୍ରେମଟା କରିବୁ କିପରି? ପ୍ରେମଟା ଆମ ଭିତରେ ଆସିଲେ ସିନା ଆମେ ପ୍ରେମଟା କରିବୁ। ଭଲ ପାଇବାଟା ଆସିଲେ ସିନା ଆମେ ଭଲ ପାଇବାଟା କରିବୁ। ଭଲ ପାଇବୁ କାହାକୁ? ଭଲ ଭାବଟା, ପ୍ରେମଟା ଆସିଲେ ସିନା ଆମେ ଭଲ ପାଇବୁ। ତ ଏଇ ପ୍ରେମଟା ଆସିବ କିପରି ଆମ ଜୀବନରେ? ଏଇ ପ୍ରେମବିହୀନ ଜୀବନ ନିଷ୍ଠୁର, ନିଷ୍ଠୁର ହେଇଯାଏ, କାଠ ଭଳିଆ ହେଇଯାଏ, ନିରସ ପଥର ଭଳିଆ ହେଇଯାଏ, ପାଷାଣ ପ୍ରତିମ ପାଷମ ପରା ହେଇଯାଏ। ତ ଏଇ ପ୍ରେମଟା ଜାଗିବ କିପରି? ଜାଗ୍ରତ ହେବ କେଉଁଠୁ? ଜନ୍ମ ନେବ କେଉଁଠୁ? ଆମ ଭିତରେ ପ୍ରେମ ଆସିବ କିପରି? ସେଇ ବିଷୟରେ ଆଜି ଆଲୋଚନା କରିବାକୁ ଯାଉଛି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କ ନିଜ ଶ୍ରୀହସ୍ତରେ ଲେଖିଯାଇଥିବା ସତ୍ୟାନ୍ୱେଷଣର କତିପୟ ବାଣୀକୁ ଅବଲମ୍ବନ କରି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ପିତୃଦେବଙ୍କ ବ୍ୟାଖ୍ୟାକୁ ଅବଲମ୍ବନ କରି ଏଇ କଥାକୁ ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରିବାକୁ ଚେଷ୍ଟା କରୁଛି। ମାତ୍ର ଗୋଟିଏ ଅନୁରୋଧ, ଯଦି କଥା ଗୁଡ଼ିକ ଭଲ ଲାଗିଲା, ନିଶ୍ଚିତ ଭାବରେ ଭଲ ଲାଗିବ। ଜୀବନର ଉପାଦେୟ ଉପଯୋଗୀ କଥା ଗୁଡ଼ିକ ଆମର ସମସ୍ତଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ମୋ ସହିତ ଯୋଡ଼ି ରହିବେ ଏବଂ ଲାଇକ୍ କମେଣ୍ଟ ନିଶ୍ଚିତ ଭାବରେ କରିବେ, ଯେଉଁଥିରେ କି ମୁଁ ଜାଣିପାରିବି ଆପଣମାନେ କିଏ କେଉଁଠୁ ଶୁଣୁଛନ୍ତି, ଦେଖୁଛନ୍ତି, ଆପଣମାନେ କିଏ କେଉଁଠି ଅଛନ୍ତି ଜାଣିପାରିବି। ଜାଣିଲେ ଟିକେ ଭଲ ଲାଗିବ, ଉତ୍ସାହ ଆସିବ, ପ୍ରେରଣା ଆସିବ ଏଇ ଭିଡ଼ିଓ ଗୁଡ଼ିକ ତିଆରି କରିବା ପାଇଁ। ଠିକ୍ ଅଛି, ତ ଆସନ୍ତୁ ସେଇ ଆଲୋଚନା ମଧ୍ୟରେ ବସିବା। ଏଇ ବାଣୀଟି ଆଲୋଚନା କରିବା ପୂର୍ବରୁ ଗତକାଲି ମୁଁ ଆଉ ଗୋଟେ ବାଣୀ ଆଲୋଚନା କରିଥିଲି। ସେ ବାଣୀଟି ଥିଲା, ଜୀବନକୁ ଯେଉଁ ଭାବରେ ବଳି ଦେବ ନିଶ୍ଚୟ ସେହି ପ୍ରକାର ଜୀବନ ଲାଭ କରିବ। ଏଇ ବାଣୀଟି ପାଠ କରାଯାଇଥିଲା ଗତ ଭିଡ଼ିଓରେ। ତ ଏଇ ବାଣୀଟିରେ କ'ଣ କୁହାଯାଉଛି? ବଳି ଦେବା ଅର୍ଥାତ୍ ଉତ୍ସର୍ଗ କରିବା, ନିଜକୁ ଉତ୍ସର୍ଗ କରିବା। ହେଲେ ମୋ ଜୀବନକୁ ଯେପରି ଭାବରେ ବଳି ଦେବି ମୁଁ ସେହି ପ୍ରକାର ଜୀବନ ଲାଭ କରିବି। ସେଇ ବାଣୀର ସୂତ୍ର ଧରିକି ଏଇ ବାଣୀଟି, ଆଜିର ବାଣୀଟି ପାଠ କରିବାକୁ ଯାଉଛି। ସେ ବାଣୀଟି ହେଉଛି, ଯିଏ କେହି ପ୍ରେମର ଜୀବନ ଲାଭ, ଜୀବନ ପ୍ରେମ ପାଇ ଜୀବନ ଦାନ କରେ, ଯିଏ କେହି ପ୍ରେମ ପାଇ ଜୀବନ ଦାନ କରେ ସେ ପ୍ରେମର ଜୀବନ ଲାଭ କରେ। ଆଜିର ଟପିକ୍ ହେଲା କ'ଣ? ଯେ ଆମ ଭିତରେ ଜୀବନ, ଆମ ଜୀବନରେ ପ୍ରେମ କେଉଁଠୁ ଆସିବ, କିପରି ଆସିବ? ପ୍ରେମ ଥିଲେ ତ ଆମେ ଜୀବନ ପ୍ରେମ କରିବୁ। ତ ପ୍ରେମର ଜୀବନ ଲାଭ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ନା, ପ୍ରେମ ପାଇ ଜୀବନକୁ ଉତ୍ସର୍ଗ କରିବାକୁ ପଡ଼ିବ, ଦାନ କରିବାକୁ ପଡ଼ିବ। ତ ଏଇ ବାଣୀଟି ପାଠ ହେଲା ପରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ପିତୃଦେବ ଶୋଭାମାଙ୍କୁ ଆଲୋଚନା କରିବା ପାଇଁ କହିବାରୁ ସେ କହିଲେ, ଭକ୍ତିର ଗାଢ଼ତ୍ୱ ହିଁ ପ୍ରେମ। ମୋର ଯଦି ଇଷ୍ଟଙ୍କ ପ୍ରତି ଭଲ ପାଇବା ଅଛି, ଭକ୍ତି ଥାଏ, ତେବେ ସେହି ଭକ୍ତି ଗାଢ଼ ରୂପ ନେଇ ପ୍ରେମରେ ପରିଣତ ହେବ। ମୁଁ ସେତେବେଳେ ଇଷ୍ଟଙ୍କୁ ଛାଡ଼ି ଆଉ କିଛି ଜାଣିବି ନାହିଁ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି, ପ୍ରେମ ପାଇ କ'ଣ କରାଯାଉଛି, କ'ଣ କରାହେଉଛି? ପ୍ରେମର ପାଇ ଜୀବନକୁ ଦାନ ବା କିପରି କଲ? ସବୁ କିଛିର ମଧ୍ୟରେ ପ୍ରେମକୁ ପଶେଇ ଦେଉଛ କିପରି? ସେଟା ତ ବହୁତ ଭଲ କଥା। ପ୍ରେମ ସବୁକିଛି ଭିତରେ ପ୍ରେମକୁ ନିହିତ କରିବା, ପ୍ରେମ ରଖିବା, ଏହା ତ ବହୁତ ଭଲ କଥା। ହେଲେ ବୁଝାଇକିରି କହ, ଆଲୋଚନା କର। ଶୋଭା କିଛି ନ କହିବାରୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ପିତୃଦେବ ନିଜେ କହୁଛନ୍ତି, ଇଷ୍ଟ ଅର୍ଥ କ'ଣ? ଯିଏ କଲ୍ୟାଣ ବା ମଙ୍ଗଳର ମୂର୍ତ୍ତ ପ୍ରତୀକ। ଆଉ ସେଠାରେ କ'ଣ ଅଛି? ସେଠି ଭଲ ପାଇବା, ଭକ୍ତି, ପ୍ରେମ ନାହିଁ କି? ଅର୍ଥ ସିଏ ହେଉଛନ୍ତି ପ୍ରେମର ମୂର୍ତ୍ତ ପ୍ରତୀକ। ତାଙ୍କର ସେବା ଲାଗି, ତାଙ୍କର ସେବା କରିବା ପାଇଁ ଯଦି ମୁଁ ଜୀବନ ଦାନ କରେ, ତାହେଲେ ପ୍ରେମ ହବ, ପ୍ରେମ ସୃଷ୍ଟି ହେବ, ପ୍ରେମ ଆସିବ ନିଶ୍ଚିତ ଭାବରେ। ଭଲ ପାଇବା, ପ୍ରେମ ଆସିବ। ପ୍ରେମ, କାରଣ ସିଏ ହେଉଛନ୍ତି ପ୍ରେମମୟ, ପ୍ରେମର ମୂର୍ତ୍ତ ପ୍ରତୀକ। ହେଲେ ତାଙ୍କ ପାଇଁ ଯଦି ମୁଁ ଜୀବନ ଦାନ କରିବି, ପ୍ରେମ ଆସିବନି କି? ନିଶ୍ଚୟ ଆସିବ। ଭଲ ପାଇବା ଭଲ ପାଇ ହୁଏ କିପରି? ଭଲ କାହା ପାଖରୁ ପାଇ ହୁଏ? ଗୁରୁଙ୍କ ପାଖରେ, ଗୁରୁଙ୍କ ନିକଟରୁ ଭଲ ପାଇବାଟା ପାଇ ହୁଏ, ଯିଏକି ପ୍ରେମ ସ୍ୱରୂପ, ତାଙ୍କ ନିକଟରୁ ହିଁ ଭଲ ପାଇବାଟା ପାଇ ହୁଏ। ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି, ପ୍ରେମ ଘନ କଲ୍ୟାଣର ମୂର୍ତ୍ତ ପ୍ରତୀକ ହିଁ ତିନି ସିଏ। ତାଙ୍କ ସେବାରେ ଲାଗି ରହିଲେ ଆମ ମଧ୍ୟରେ ମଧ୍ୟ ପ୍ରେମ ଆସିବ ହିଁ। ଏଇ କଥା ଗୁଡ଼ିକ ପିତୃଦେବଙ୍କ ଚରଣପ୍ରାନ୍ତ ଗ୍ରନ୍ଥରୁ ନିଆଯାଇଛି। ଏବେ କଥା ହେଲା କ'ଣ ଯେ ସେଇ କଥା କ'ଣ କଥା ନା ପ୍ରେମ କିପରି ଆସିବ, ପ୍ରେମ କିପରି ଉପୁଜିବ, ପ୍ରେମର ଚାଷ କିପରି ମୋ ଜୀବନରେ କରିପାରିବି? ଠାକୁର କ'ଣ କହିଲେ ନା ଯିଏ କେହି ପ୍ରେମର ପାଇ ଜୀବନ ଦାନ କରେ, ସେ ପ୍ରେମର ଜୀବନ ଲାଭ କରେ। ହେଲେ ଆମେ ପ୍ରେମର ଜୀବନ ଲାଭ କରିବୁ କେତେବେଳେ? ପ୍ରେମ ପାଇ ଯେତେବେଳେ ନିଜର ଜୀବନକୁ ଦାନ କରିବୁ। ଏବେ ଥର କଥା ହେଲା କ'ଣ? ଦାନ କରିବା ଅର୍ଥ କ'ଣ? ଦାନ କରିବାର ଅର୍ଥ କ'ଣ? ଥରେ ମୋତେ ମୁଁ କହିଲି ମୁଁ ଠାକୁରଙ୍କୁ କିଛି ଜମି ଦେବି। ଜଣେ ପଚାରିଲେ, ତମେ ଜମି କାହିଁକି ଦେବ, କେଉଁ ଉଦ୍ଦେଶ୍ୟରେ ତମେ ଦେବ? ସେ କହିଲେ, ଜମି କାହିଁକି ଦେବ, କେଉଁ ଉଦ୍ଦେଶ୍ୟରେ ଦେବ? ମୁଁ କହିଲି, ଉଦ୍ଦେଶ୍ୟ ମୋର ଦାନ କରିବା, ଠାକୁରଙ୍କୁ ଦାନ କରିକି ମୁଁ ତୃପ୍ତି ଲାଭ କରିବି, ସେ ହେଉଛି ମୋର ଉଦ୍ଦେଶ୍ୟ। ଠାକୁର ସେଇ ଜମିକୁ ନେଇକି କ'ଣ କରିବେ ସେଇଟା ମୋର ଚିନ୍ତାର କଥା ନୁହଁ। ଠାକୁରଙ୍କର ଇଚ୍ଛା, ତାଙ୍କର ଇଚ୍ଛା ହେଲେ ସେ କାହାକୁ ଆଉ କାହାକୁ ଦେଇ ଦେଇପାରନ୍ତି, ତାଙ୍କର ଇଚ୍ଛା ହେଲେ ସେ ଜମିରେ ଗାତ ଖୋଲି ପାରନ୍ତି, ତାଙ୍କର ଇଚ୍ଛା ହେଲେ ସେଇ ଜମିରେ ଚାଷ କରିପାରନ୍ତି, ତାଙ୍କର ଇଚ୍ଛା ହେଲେ ସେଠି ମନ୍ଦିର ପ୍ରତିଷ୍ଠା କରିପାରନ୍ତି। ଏମିତି ଯାହା କିଛି ସେଇଠି ଆଉ କିଛି ଆଶା ପ୍ରତ୍ୟାଶା ନାହିଁ। ଦାନ କରିବାର ଅର୍ଥ ସେଇଠି ଆଉ ମୋର କିଛି ଅଧିକାର ନାହିଁ ମୋର। ହେଲେ ମୁଁ ଯଦି ପ୍ରେମର ଜୀବନ ଲାଭ କରିବାକୁ ଚାହେଁ, ହେଲେ ପ୍ରେମ ପାଇଁ ମୋତେ ଜୀବନକୁ ଦାନ କରିବାକୁ ପଡ଼ିବ। ହେଲେ ପ୍ରେମ ନିକଟରେ ଦାନ କରିବାକୁ, ପ୍ରେମର ମୂର୍ତ୍ତ ପ୍ରତୀକ ହେଉଛନ୍ତି ସିଏ, ଅର୍ଥାତ୍ ଈଶ୍ୱର, ଇଷ୍ଟ ବା ଗୁରୁ। ତାଙ୍କୁ ଯେତେବେଳେ ମୁଁ ନିଜର ଜୀବନକୁ ଦାନ କରିଦେବି, ଯିଏ ପ୍ରେମର ମୂର୍ତ୍ତ ପ୍ରତୀକ, ସେତେବେଳେ ମୋର ଜୀବନ ଉପରେ ମୋର ଆଉ ଅଧିକାର ନାହିଁ। ଆମେମାନେ ଠାକୁର କହିଛନ୍ତି ବିସ୍ତାରର ଅସ୍ତିତ୍ୱ ହରାଅ କିନ୍ତୁ ଲିଭି ଯାଅ ନାହିଁ। ବିସ୍ତାର ହିଁ ପ୍ରେମ, ବିସ୍ତାର ହିଁ ଜୀବନ। ତ ଏଇଠି ବିସ୍ତାରର ଅସ୍ତିତ୍ୱ ହରାଇବାକୁ ମନା କରିଛନ୍ତି, ଅର୍ଥାତ୍ ମୁଁ ଦାନ କରିଦେବି ନିଜର ଜୀବନକୁ, କିନ୍ତୁ ନିଜତ୍ୱକୁ ହରାଇବି ନାହିଁ। କିପରି? ଯେପରି ତମେ ପ୍ରଭୁ ମୁଁ ଦାସ। ଆଗକାଳରେ ଦାସକୁ କିଣା ଯାଉଥିଲା, କ୍ରୀତ ଦାସ କିଣି ନେଉଥିଲେ, ତାଙ୍କ ବେକରେ ଶିଙ୍କୁଳି ଲଗା ହେଉଥିଲା, ଶିଙ୍କୁଳି ଲଗା ହେଉଥିଲା, ଆଉ ତାକୁ ତାର ଜୀବନ ଥାଉ ଖାଉ ନ ଖାଉ, ଶୀତ ବର୍ଷା ଗରମ ଯାହା କିଛି ହେଉନା କି, ଯେତେ ଯାହା କିଛି ହେଉନା କି, ତାକୁ ଯାହା କୁହାଯିବ ସେ କରିବ। ଯଦି କୁହାଯିବ କୂଅରେ ଝାମ୍ପ ଦିଅ, କୂଅରେ ଝାମ୍ପ ଦିବ। ବନ୍ୟା, ବର୍ଷା, ବାତ୍ୟା, ଭୂମିକମ୍ପ ଯାହା କିଛି ହେଉ, ନିଆଁ ଅଗ୍ନିରେ ଝାମ୍ପ ଦେବାକୁ କହିଲେ ଅଗ୍ନିରେ ଝାମ୍ପ ଦେଇଦେବ। କାରଣ ସିଏ ହେଉଛି କିନା ଗୁଲାମ। ଆଉ ସେ ନିଜେ କରିକି ସେ କ'ଣ ଅନୁଭବ କରୁଛି? ନାଇଁ, ମୁଁ ପ୍ରଭୁଙ୍କର କାମ, ମାଲିକର କାମ କରୁଛି, ତାର ନିଜର କିଛି ନାହିଁ। ମୋର ଜୀବନ ମାଲିକ ପାଇ, ମାଲିକ ପାଇ, ଜୀବନ ଥାଉ ବା ନଥାଉ, ପ୍ରଭୁ ତୁମର ମୋର ଏଇ ଜୀବନ। ଏଇ ପ୍ରେମମୟ ପ୍ରଭୁଙ୍କୁ ଯେତେବେଳେ ଆମେ ନିଜର ଜୀବନକୁ ଦାନ କରିଦେଉଛୁ, ସେତେବେଳେ ଆମ ମଧ୍ୟରେ ପ୍ରେମ ଆସିବ ହିଁ ଆସିବ। ଏହାର ଅର୍ଥ କ'ଣ ଯେ ଠାକୁରଙ୍କର ଦିଆଯାଇଥିବା ନିର୍ଦ୍ଦେଶ, ଆଦେଶ, ନିର୍ଦ୍ଦେଶ ଯାହା କିଛି, ଯଜନ, ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ତିନୀ, ସଦାଚାର, ଏଇ ନିୟମ ଗୁଡ଼ିକ ଭିତରେ ଏଇ ନିୟମର ପାଳନ ଅକାଟ୍ୟ ଭାବରେ ମୋର ଜୀବନ ଥାଉ କି ନଥାଉ ଆମକୁ କରିଚାଲିବାର ଅଛି। ଯଦି ଆମେ ଏମିତି ଭାବରେ କରିଚାଲି ପାରିବୁ, ନିଶ୍ଚିତ ଭାବରେ ଆମେ ତାଙ୍କର ପ୍ରେମର ସ୍ୱରୂପକୁ ଆମ ଭିତରେ ଧାରଣ କରିପାରିବୁ, ନିଜର ଜୀବନକୁ ତାଙ୍କୁ ଦାନ କଲି ବୋଲିକି କହିପାରିବୁ, ଅର୍ଥାତ୍ ସମ୍ପୂର୍ଣ୍ଣ ଆତ୍ମସମର୍ପଣ। ତ ଏମିତି ଭାବରେ ଯଦି ଆମର ଜୀବନକୁ ପରିଚାଳିତ କରିବୁ, ହେଲେ ହିଁ ଆମେ ପ୍ରେମର ଜୀବନ ଲାଭ କରିପାରିବୁ। କାରଣ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ପ୍ରେମମୟ। ଠିକ୍ ଅଛି, ଆଜି ପାଇଁ ଏତିକି। ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓଟି ଆଣିବା ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।